ହାତରେ କୋଦାଳ କୋଡ଼ି ଦୁସ୍ଥ ରାସ୍ତାର ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ଗାଁର ମହିଳା ପୁରୁଷ ଏକାଠି ହୋଇ ରାସ୍ତା ତିଆରି ପାଇଁ କରିଛନ୍ତି ପଣ ଏହେଉଛି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏହି ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ପଞ୍ଚାୟତର ପାଖାପାଖି 20 ଖଣ୍ଡ ଗାଁର ଲୋକେ ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଏ ରାସ୍ତା କିନ୍ତୁ ରାସ୍ତାର ଦୁରାବସ୍ଥା ଯୋଗୁଁ ଗାଁକୁ ଆସିପାରୁନଥିଲା ଆମ୍ବୁଲାନ୍ସ ପ୍ରସୂତି ଓ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ ବର୍ଷାଦିନେ ରାସ୍ତା ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଅଞ୍ଚଳବାସୀ ଆମକୁ ରାସ୍ତା ଆମକୁ ଦରକାର ହେବ କାହିଁକି ନା ମୁଁ ଡେଲିଭରି କେସ୍ ଯେତେବେଳେ ଧରିକି ଯାଉଛି ସେତେବେଳେ ବହୁତ ଅସୁବିଧା ହେଉଛି କାହିଁକି ନା ମୁଁ ଅଟୋରେ ଧରିକି ଗଲାବେଳେ ରାସ୍ତାରେ ଡେଲିଭରି ହୋଇଯାଉଛି କାଳେ ସେ ଛୁଆ ଡେଲିଭରି ହେଲାବେଳେ ମାଆ ମରିଯାଉଛି ଛୁଆ ବି ମରିଯାଉଛି ଆଉ ଏଇଟା ବହୁତ ଦିନର କଥା ହେଲାଣି ମୁଁ 2006ରୁ ମୁଁ ମ୍ୟାରେଜ୍ କରିଛି ଆଉ ମୁଁ ଏମିତି ହୋଇକିରି ମୋର ଛୁଆ ମାନେ ମାଆ ଛୁଆ ଦୁଇ ଯାକ ଡେଲିଭରି ହୋଇକି ସେ ମାନେ ମୃତ୍ୟୁବରଣ ହେଲେଣି ଆଉ ଜଲ୍ଦି ଆମକୁ ରାସ୍ତା ଦରକାର ରାସ୍ତାଘାଟ ଭଲ ନାହିଁ ଆଉ ତ ଆସୁ ଲୋକ ଅନ୍ୟ ଲୋକ ପୁରା ଧରିକି ପ୍ରାୟ ହେବେ 1000-1500 ଲୋକ ଧରିକି ଆସିଛୁ ଡକେଇଛୁ ସବୁ ମା ବାପା ଭାଇ ଭଉଣୀ ସବୁ ଆସୁଛନ୍ତି ଆଉ ସେ କାମ କରିବୁ ଗାଡ଼ି ମଟର ଯାଉନି ବାଇକ୍ରେ ଆମେ ଫେଲି ଫେଲି ବାଇକ୍ ଧରିକି ଆସୁଛୁ ଆଉ କ'ଣ କରିବୁ ଏମିତି କା ମା ଭଉଣୀ କରିକିରି ଆଣି ସବୁ ଏରାକ ଅଛୁ ଆଉ ଆଉ ଯାହା ସୁଝିବୁ ଡାଳ ପତ୍ର ଚିଡ଼େଇକି କାହାକୁ କେମିତି ସୁଝିକି ମା ଭଉଣୀ କରିକି ସୁଝିବୁ କାହାକୁ ହାତ ପାଚିବୁ 2-3 କିଲୋମିଟର ରାସ୍ତାର ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଭେଟି ଦାବି ବି ଜଣାଇଛନ୍ତି କିନ୍ତୁ ଫଳ ଶୂନ 24 ବର୍ଷର ଶାସନ କାଳରେ ରାସ୍ତା ଖଣ୍ଡେ ତିଆରି କରିବା ତ ଦୂରର କଥା ମରାମତି ବି କରିପାରିନି ତତ୍କାଳୀନ ବିଜେଡି ସରକାର ବାଧ୍ୟ ହୋଇ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି ହାତର କୋଢ଼ି ଶାବଳ ଧରି ଶହ ଶହ ଲୋକ ରାସ୍ତା ନିର୍ମାଣ ପାଇଁ ଓହ୍ଲାଇଛନ୍ତି ହେ ସରକାର ଆମେ ବିନୀତ ଅନୁରୋଧ କରୁଛୁ ଆମର ବାଦଗଡ଼ ଗ୍ରାମ ରାଇକିଆ ବ୍ଲକର ଆଉ 8 ଖଣ୍ଡ ଗ୍ରାମର ଯେତିକି ଲୋକ ଯିବା ଆସିବା ଯାତାୟାତ କରୁଛନ୍ତି ସେ ରାସ୍ତା ଉପରେ ନଜର ଦେଇ ଆମକୁ ରାସ୍ତା ସୁଚାରୁ ରୂପେ ଭଲ ରାସ୍ତା କଲେ ଆମେ ଆପଣଙ୍କ ପାଖରେ ଚିରପ୍ରକୃତ ହେବୁ ପୁରୁଣା ସରକାର ବୁଝିଲେ ନାହିଁ ନୂଆ ସରକାର ମଧ୍ୟ ଆସିଛି କିଛି ବୁଝିବ ବୋଲି ଆମର ବିନୀତ ଅନୁରୋଧ ଆଉ ରାସ୍ତାରେ ଯିବା ଆସିବା ସୋଡ଼ାକୁ ଆମ ନଗଲ ନଚଳ ରାତି ପାଇଲେ ଆମେ ପନିପରିବା ଆଉ ଡାକ୍ତର ମେଡ଼ିକାଲକୁ ସବୁ ପଢ଼ାପଢ଼ି ପିଲା ପାଇଁ ଯିବା ଆସିବା ଆଜ୍ଞା ବହୁତ ଅସୁବିଧା ତେଣୁକରି ଆମର ଗାଡ଼ି ଗୁଡ଼ା ନାହିଁ ଗଲେ ମଧ୍ୟ ଡେଲିଭରି ଝିଅମାନେ ରାସ୍ତାଘାଟରେ ଡେଲିଭରି ଯାଉଛି କେଉଁ ପିଲା ମରୁଛି କେଉଁ ଝିଅ ମରୁଛି କ'ଣ ବଡ଼ ଅସୁବିଧା ଆଜ୍ଞା ତେଣୁକରି ନିହାତି ଦରକାର ଆମେ ସମସ୍ତେ ପ୍ରାୟ 8 ଖଣ୍ଡ ଗାଁ ଲୋକ ସଂଗଠନ ହୋଇଛୁ ରାସ୍ତା ପାଇଁ ଦାବି କରିକି ଆମେ କେବଳ ପ୍ରଚାର ସର୍ବସ୍ୱ ଥିଲା 24 ବର୍ଷର ବିଜେଡି ସରକାର ଏବେ ବଦଳିଛି ସରକାର ସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ ପାଇଁ ନୂଆ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଅଞ୍ଚଳବାସୀ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ